ଛିଡ଼ି ଯାଇଥିବ ନା ମୁଁ ତାର ଲଗେଇ ଜଏଣ୍ଟ କରିକି ମୁଁ ଚାଲିଥିବି ନା ମୁଁ ତାର କେମିତି ଲଗେଇବ ତାର ଅଛି ନା ତାର ଲଗେଇବ ଜଏଣ୍ଟ କରିବ ଚାଲିଲା ତାପରେ ତାର ଲଗେଇବ ପୁରା ମୋଡ଼ିବି ଏତ କାଲୁ କରିବ ଆଉ ତାର ଗୋଟେ ଲାଗିବ ଭିଡ଼ିଓ କ୍ରିଏଟର ପଚା ଆମ୍ବ ଆଣ୍ଟି ସେଲିଂ ଖାଇବାର ପଚାଶ କିଲୋମିଟର ଡୁକିଲେ ଦେତା ଭାଇ ଯିବା କି ଗାଡ଼ି ଦେବା କି ପାଣି କଚରା ପାଣି ହ୍ୟାଲୋ ସାଇ ମନ୍ଦିର।